ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ। ଆଜି ଜାଣିବା ସୁଦର୍ଶନଙ୍କ ଲାଇଫ୍ ଷ୍ଟୋରି। ସୁଦର୍ଶନ ମିଶ୍ରଙ୍କୁ କିଏ ବା ନ ଜାଣିଛି? ସେ ଆମ ଓଡ଼ିଶାର ନମ୍ବର 1 ମୋଟିଭେସନାଲ୍ ସ୍ପିକର। ସେ କେବଳ ଆଧ୍ୟାତ୍ମିକତା କହନ୍ତି ଆଉ ଜୀବନରେ କେମିତି ସଫଳ ହୋଇପାରିବା ସେ ବିଷୟରେ ଅଧିକ ଆଲୋଚନା କରନ୍ତି। ଆଉ ତାଙ୍କ ବିଷୟରେ ଆଉ କ'ଣ ଜାଣିବା? ତାଙ୍କ ଲାଇଫ୍ ଷ୍ଟୋରି ଜାଣିବା, ତାଙ୍କ କାହାଣୀ, ସେ କେମିତି ସକ୍ସେସ୍ ହେଲେ, କେମିତି କ'ଣ କରୁଥିଲେ, ସେ ବିଷୟରେ ଆଜି ଜାଣିବା। ଓକେ, ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ତାଙ୍କ ଛୋଟବେଳର ଲାଇଫ୍ କେମିତି ଥିଲା ଆଜି ଜାଣିବା ଏ ଭିଡ଼ିଓରେ। ତେଣୁ ତାଙ୍କ କାହାଣୀ ଜାଣିବା। ଜୀବନ କେବେ ବି ସହଜ ପଥ ନୁହେଁ। ବାଧା, ବିଫଳତା, କଷ୍ଟ, ସେମାନେ ଆମକୁ ପରୀକ୍ଷା କରନ୍ତି। କିନ୍ତୁ ଯିଏ ହାରି ନାହିଁ, ସେ ନିଶ୍ଚିତ ସଫଳ ହୁଏ। ଆଜିର ପ୍ରେରଣାଦାୟକ କାହାଣୀ ସୁଦର୍ଶନ ମିଶ୍ରଙ୍କର। ସୁଦର୍ଶନ ଏକ ସାଧାରଣ ପରିବାରର ମଣିଷ ଥିଲେ। ଧନ ସମ୍ପତ୍ତି ନଥିଲା, କିନ୍ତୁ ସ୍ୱପ୍ନ ବହୁତ ବଡ଼ ଥିଲା। ସେ ଭାବିଥିଲେ, ମୋତେ ଜୀବନରେ କିଛି ଅଲଗା କରିବାକୁ ପଡ଼ିବ। ପାଠ ପଢ଼ିବାକୁ ସହଜ ନଥିଲା। ପରିବାରର ସମସ୍ୟା, ଲୋକଙ୍କ ହସ, ସବୁ ସହିବାକୁ ପଡ଼ିଲା। ଲୋକମାନେ କହୁଥିଲେ, ତୁମେ କିଛି କରିପାରିବ ନାହିଁ। କିନ୍ତୁ ସୁଦର୍ଶନଙ୍କ ମନରେ ଥିଲା, ମୁଁ ପାରିବି, କଷ୍ଟକୁ ଜିତିବି। ସୁଦର୍ଶନ କେବେ ବିଶ୍ରାମ କଲେ ନାହିଁ। ଦିନ ରାତି ପରିଶ୍ରମ କଲେ। ତାଙ୍କ ପାଇଁ ବିଫଳତା କେବଳ ଏକ ପାଠ ନୁହେଁ, ପୁଣି ଉଠିବା ସେଇ ଥିଲା ସବୁଠୁ ବଡ଼ ଶକ୍ତି। ଶେଷରେ ପରିଶ୍ରମ ଫଳ ମିଳିଲା। ଆଜି ସୁଦର୍ଶନ କେବଳ ନିଜ ପରିବାର ପାଇଁ ନୁହେଁ, ଗାଁ, ସମାଜ, ଯୁବକମାନଙ୍କ ପାଇଁ ଜୀବନ୍ତ ପ୍ରେରଣାଦାୟକ। ସୁଦର୍ଶନ କହିଥିଲେ, ହାରିଗଲି କିନ୍ତୁ ପୁଣି ଉଠିଲି, କଷ୍ଟ ଦେଖିଲି କିନ୍ତୁ ହସିଲି। ସୁଦର୍ଶନ କହିଥିଲେ, ହାରିବେ ନାହିଁ, ସ୍ୱପ୍ନକୁ ଛାଡ଼ିବେ ନାହିଁ, ପରିଶ୍ରମ କରନ୍ତୁ, ସଫଳ ନିଶ୍ଚିତ ମିଳିବ। ସୁଦର୍ଶନ ମିଶ୍ରଙ୍କ କାହାଣୀ ଆମକୁ ସେଇ ପାଠ ଶିଖାଏ, ଯାହାକି ଆମ ଜୀବନରେ ଅସଫଳକୁ ସଫଳ କରିବାରେ ଆଉ ଜୀବନକୁ କେମିତି ସହଜ ଭାବରେ ବଞ୍ଚିପାରିବା, ସେଇ ପାଠ ଆମକୁ ଶିଖାଏ। ଜୀବନରେ କେମିତି ଆଗକୁ ବଢ଼ିବା, କେମିତି ସକ୍ସେସ୍ ହେବା ସହଜରେ, ସରଳ ଭାବରେ ଆଉ ଠିକ୍ ରାସ୍ତାରେ ଯାଇକି କେମିତି ସକ୍ସେସ୍ ହେବା, ସେଇ ପାଠ ଆମକୁ ଶିଖାଏ ତାଙ୍କ କଥାବାର୍ତ୍ତା। ବାସ୍, ଏଇ ଥିଲା ସୁଦର୍ଶନ କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା ଏ କାହାଣୀ? ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏମିତି ସୁନ୍ଦର ସୁନ୍ଦର କାହାଣୀ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ବି କିଛି ନୂଆ ଶିଖିବାକୁ ମିଳିବ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଶେଷରେ ସେଇ କଥା, ନୋ ବାଦ ବିବାଦ, ଓନ୍ଲି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।